ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପୁଣି ଥରେ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଏକ ଷ୍ଟୋରି କହିବି, ଯୋଉଟା କି ସ୍ୱର୍ଗ ଆଉ ନର୍କକୁ ନେଇକି। ମୋ ମନରେ ସବୁବେଳେ ଗୋଟିଏ ଚିନ୍ତା, ମୁଁ ମଲା ପରେ ସ୍ୱର୍ଗକୁ ଯିବି କି ନର୍କକୁ ଯିବି? ଆପଣଙ୍କ ମନରେ ବି ଏମିତି ବହୁତ ସାରା ପ୍ରଶ୍ନ ଆସୁଥିବ, ଯେମିତି ମୋ ମନରେ ଆସୁଛି। କିନ୍ତୁ ଆପଣ କ'ଣ ଜାଣିଛନ୍ତି, ମଣିଷ ମଲା ପରେ ନୁହଁ, ବଞ୍ଚିଥିଲା ବେଳେ ହିଁ ସ୍ୱର୍ଗ ଆଉ ନର୍କକୁ ଯାଇଥାଏ। ଆପଣ ଭାବୁଥିବେ କେମିତି? ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେବି, ସେଇଟାକୁ ଧ୍ୟାନ ଦେଇ ଶୁଣିବେ। ଗୋଟେ ଛୋଟ ପିଲା ସବୁବେଳେ ମନ୍ଦିରକୁ ଯାଏ ଆଉ ଭଗବାନଙ୍କୁ ପଚାରେ, "ଭଗବାନ, ମୁଁ ମଲା ପରେ ସ୍ୱର୍ଗକୁ ଯିବି କି ନର୍କକୁ ଯିବି?" ଭଗବାନ ତାକୁ ଦେଖା ଦିଅନ୍ତି ଆଉ ତାକୁ କୁହନ୍ତି, "ଚାଲ, ତତେ ଗୋଟେ ଜାଗାକୁ ନେଇକି ଯାଉଛି।" ଆଉ ସେ ପିଲାକୁ ସେ ଗୋଟେ ଜାଗାକୁ ନେଇକି ଯାଆନ୍ତି ଆଉ ତାକୁ କୁହନ୍ତି, "ଦେଖ, ଏଠି ଅନେକ ସାରା ଲୋକ ବସିଛନ୍ତି ଆଉ ତାଙ୍କ ଆଗରେ ବହୁତ ସାରା ଖାଇବା ରଖାହେଇଛି। କିନ୍ତୁ ସେମାନେ ଖାଇ ପାରୁନାହାନ୍ତି। କାହିଁକି ଜାଣିଛୁ? ତାଙ୍କ ହାତକୁ ବାନ୍ଧି ଦିଆଯାଇଛି ଆଉ ତାଙ୍କ ହାତରେ ବଡ ବଡ ଚାମଚ ଦିଆଯାଇଛି। ଆପଣ ହାତକୁ ବାନ୍ଧି ଦିଆଯିବ, ଆପଣଙ୍କ ହାତରେ ବଡ ବଡ ଚାମଚ ଦିଆଯିବ, ଖାଇବା ଥୁଆ ହେଇଥିବ, କିନ୍ତୁ ଆପଣ ଖାଇପାରିବେ କି? ଖାଇପାରିବେନି। ସେମିତି ସେ ଲୋକ ଟ୍ରାଏ କରୁଛନ୍ତି, କିନ୍ତୁ ଖାଇ ପାରୁନାହାନ୍ତି। ସେ ପିଲା ଏସବୁ ଦେଖିଲା ପରେ କିଛି ବୁଝିପାରେ ନା। ଭଗବାନଙ୍କୁ ପଚାରେ, "ଏସବୁ କଣ ଦେଖାଉଛନ୍ତି? ସ୍ୱର୍ଗ ଆଉ ନର୍କର ପାର୍ଥକ୍ୟ ଆପଣଙ୍କୁ ପଚାରିଥିଲି।" ତ ଭଗବାନ କହୁଛନ୍ତି, "ଚାଲ, ତତେ ଆଉ ଗୋଟେ ଜାଗାକୁ ନେଇକି ଯାଉଛି।" ଭଗବାନ ତାକୁ ଆଉ ଗୋଟେ ଜାଗାକୁ ନେଇକି ଯାଆନ୍ତି। ସେମ୍ ସିଚୁଏସନ, ସେମିତି ଲୋକ ବସିଥାନ୍ତି, ଅନେକ ସାରା ଖାଇବା ଥାଏ, ସେମାନଙ୍କ ହାତକୁ ବି ବାନ୍ଧି ଦିଆଯାଇଥାଏ, କିନ୍ତୁ ସେମାନେ ନିଜେ ନିଜେ ନ ଖାଇ ପରସ୍ପରକୁ ଖୋଇବାରେ ଲାଗିଥାନ୍ତି। ଯେମିତିକି ମୁଁ ଏଠି ବସିଛି, ଆପଣ ମୋ ଆଗରେ ବସିଛନ୍ତି, ମୁଁ ଆପଣଙ୍କୁ ଖୋଉଛି, ଆପଣ ମତେ ଖୋଉଛନ୍ତି। ଏମିତି ପରସ୍ପରକୁ ଖୋଇବାରେ ଲାଗିଛନ୍ତି ଆଉ ବହୁତ ଆନନ୍ଦର ସହିତ ଖାଇବାରେ ଲାଗିଛନ୍ତି। ତ ଏସବୁ ଦେଖିଲା ପରେ ସେ ପିଲା ବୁଝିଯାଏ, ଭଗବାନ ସତ କହୁଥିଲେ। ସ୍ୱର୍ଗ ଆଉ ନର୍କ ମାନେ ମୁଁ ଏବେ ବୁଝି ସାରିଛି। ସେମିତି ଆପଣ କେବେ ଦେଖିବେ, ଅନ୍ୟକୁ ସାହାଯ୍ୟ କରି ଦେଖନ୍ତୁ, ନହେଲେ ଅନ୍ୟକୁ ମୁଠାଏ ହଉ ପଛେ ଖାଇବାକୁ ଦିଅନ୍ତୁ। ଦେଖିବେ, ସେ ମୁହୂର୍ତ୍ତଟା ଆପଣଙ୍କୁ ସ୍ୱର୍ଗ ପରି ଲାଗିବ। ଆଉ ଯଦି ଆପଣଙ୍କ ପାଇଁ କିଏ ଏତିକି ଟିକେ ବି କଷ୍ଟ ପାଉଛି ନା, ତ ଆପଣଙ୍କୁ ଲାଗିବ କି ମୁଁ ନର୍କରେ ଅଛି। ତ କଥାଟି ବୁଝିପାରୁଥିବେ, ମଣିଷ ବଞ୍ଚିଥିଲା ବେଳେ ହିଁ ସ୍ୱର୍ଗ ଆଉ ନର୍କର ଉପଭୋଗ କରିଥାଏ। ତ ମୁଁ ଆଶା କରୁଛି, ଆପଣ ବି ଅନ୍ୟକୁ ସାହାଯ୍ୟ କରିବେ ଆଉ ସେ ଟିକେ ହଉ ପଛେ ଖାଇବାକୁ ଦେବେ ଆଉ ଏମିତି କିଛି କରିବେ ନାହିଁ ଯୋଉଟା କି କାହାକୁ ବାଧିବ, କଷ୍ଟ ହବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।